ମୁଁ ତାଙ୍କୁ କହିଲି ଯେ ସେ ଆମ ହୋଟେଲ ଛାଡ଼ି ଏତେ ଜଲ୍ଦି କ'ଣ ପାଇଁ ଯାଉଛନ୍ତି, ହେଲେ ସିଏ ମୋ ଉପରେ ରାଗିଗଲେ, ସେଥିପାଇଁ ମୁଁ ତାଙ୍କୁ ଆଉ ଡରିକି କିଛି କହିଲି। ମ୍ୟାଡ଼ାମ ସେମାନେ ଆଉ କ'ଣ କଥା ହେଉଥିଲେ? ନା ସେମାନେ ସେମିତି ଆଉ କିଛି କଥା ହେଉନଥିଲେ। ଆପଣ ଭଲ ଭାବରେ ମନେ ପକାନ୍ତୁ ସେମାନେ କ'ଣ କହୁଥିଲେ। ଚନ୍ଦନ ବାବୁ କିଛି ବି କହିଲେନି, ସିଧା ଯାଇ ସୋଫାରେ ବସିଲେ। ମ୍ୟାଡ଼ାମ ତାଙ୍କର ପଇସା ପତ୍ର ବି ଅନିଆ କଲେ। ଆଉ ହଁ, ମୋତେ ତ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା, ଚନ୍ଦନ ବାବୁ ବହୁତ ଅନ୍ୟମନସ୍କ ଜଣାପଡ଼ୁଥିଲେ। ଲାଗୁଥିଲା ଚନ୍ଦନ ବାବୁ ସିନା ଏଠି ଅଛନ୍ତି, କିନ୍ତୁ ତାଙ୍କ ମନ ଆଉ କେଉଁଠି ହଜି ଯାଇଛି। ଆଚ୍ଛା ମ୍ୟାଡ଼ାମ ସେ ଅନ୍ୟମନସ୍କ କ'ଣ ପାଇଁ ଥିଲେ ଆପଣ ଜାଣିଛନ୍ତି କି? ନାଇଁ ଆଜ୍ଞା, ଲିସା ମ୍ୟାଡ଼ାମ ସେ ବାବଦରେ କିଛି ବି କହିନାହାନ୍ତି। ଅଭି ଦେଖିଲୁ ତା, ମୁଁ ତତେ କହୁନଥିଲି କାଲି ସନ୍ଧ୍ୟାବେଳୁ ମୋ ମନ ହାତ ଭଲ ଲାଗୁନି। ତୁ ସିନା ଶୁଣିଲୁନି, କିନ୍ତୁ ଦେଖ ବର୍ତ୍ତମାନ କ'ଣ ହେଲା। ତୁ ଦେଖ ଚନ୍ଦନ ଆବସେଣ୍ଟ ମାଇଣ୍ଡ ଅଛନ୍ତି, ତାଙ୍କ ମନ ଆଉ କେଉଁଠି ହଜିଯାଇଛି। ଅଭି ଆଇ ଏମ୍ ସିଓର କାଲି ରାତିରେ ଲିସା ନିଶ୍ଚୟ ଚନ୍ଦନଙ୍କ ସହିତ ମିସ୍ବିହେଭ୍ କରିଛନ୍ତି, ନହେଲେ ଚନ୍ଦନଙ୍କର ଏଇ ଅବସ୍ଥା କେବେ ବି ହେଇନଥାନ୍ତା। କିନ୍ତୁ ତୁଳସୀ ମୁଁ ଗୋଟେ କଥା ବୁଝିପାରୁନି, କାଲି ରାତିରେ ଲିସା ଏମିତି କ'ଣଟା କଲା ଯେ ସେମାନେ ଏତେ ସକାଳୁ ହୋଟେଲ ଛାଡ଼ିକି ପଳେଇଲେ? ଅଭି ଏ ପର୍ଯ୍ୟନ୍ତ ବି ଗୋଟେ କଥା ମୋ ମନରେ ଡାଉଟ୍ ହେଉଛି, ଲିସା ଚନ୍ଦନକୁ ନେଇ ଗଲା କୁଆଡ଼େ, ଘରକୁ ନେଇ ଯାଇଛି ନା ଆଉ କେଉଁଠି ବୁଲିବାକୁ ଗଲେ। ମ୍ୟାଡ଼ାମ ଲିସା ମ୍ୟାଡ଼ାମ ତ କହୁଥିଲେ ଚନ୍ଦନ ବାବୁଙ୍କୁ ନେଇକି ଘରକୁ ଫେରିଯିବେ। ତେଣୁ ସେ ଦୁଇ ଜଣ ଘରକୁ ହିଁ ଫେରି ଯାଇଥିବେ। ଅଭି ମତେ ବହୁତ ବ୍ୟସ୍ତ ଲାଗୁଛି, ଜମା ଭଲ ଲାଗୁନି। ସେମାନେ ହୋଟେଲ ଛାଡ଼ିଲେଣି ଯେତେବେଳେ ଆମେ ଏଠି ରହି କିଛି ଲାଭ ନାହିଁ। ହଁ ତୁଳସୀ ତୁ ଠିକ କହିଛୁ, ଚାଲ ତାହେଲେ ଆମେ ଜଲ୍ଦି ବାହାରିଯିବା। ଚାଲ ଚାଲ ଆରେ ଲିସା ଚନ୍ଦନ, ତମମାନେ ତ କାଲି ଆସିବା କଥା, ହଠାତ୍ ଏମିତି ଚାଲି ଆସିଲ, ଆସିବା ପୂର୍ବରୁ ଟିକେ ଫୋନ୍ କେହି କଲନି। ନାଇଁ ବୋଉ, ଆକ୍ଚୁଆଲି ପରିସ୍ଥିତି ସେମିତି ହେଲା ଯେ ଚନ୍ଦନ ଆସିବା ପାଇଁ ବାଧ୍ୟ ହେଲେ। ତମମାନେ ଆସି ପହଞ୍ଚିଗଲ, ଟିକେ ରୁହ ମୋ ଅପା ଆଉ ଭାଇଙ୍କୁ ଡାକି ଦଉଛି। ଅପା ଅପା ଭାଇ ଶୀଘ୍ର ଆସ, ଦେଖିବା ସେ କିଏ ଆସିଛନ୍ତି। ଆରେ ଲିସା ଭାଉଜ ଏମାନେ କେତେବେଳେ ଆସିଲେ ଏଠି? ଆରେ ତମେ ଦୁଇ ଜଣ ଯାକ ଏତେ ଜଲ୍ଦି ପଳେଇ ଆସିଲ, ପ୍ରଥମ କରି ପରା ଦୁଇ ଜଣ ଯାକ ଯାଇଥିଲ, ଆଉ କେତେ ରହିକି ବୁଲିକି ଆସିଥାନ୍ତ ନା? ଆଉ ହଁ ଭାଇ, ମୁଁ ବି ସେ କଥା କହୁଥିଲି, କିନ୍ତୁ ଏମାନେ ଦୁଇ ଜଣ ଶୀଘ୍ର ଫେରି ଆସିଲେ। ଚନ୍ଦନ ଏବେ ତ ମୋତେ ଏମାନଙ୍କ ଆଗରେ ମୁହଁ ଦେଖାଇବା ପାଇଁ ବିଲାଜ ଲାଗୁଛି। ଏବେ ତମେ କୁହ ମୁଁ କ'ଣ କରିବି? କେତେ ଭଲରେ ମୁଁ ଏମାନଙ୍କ ସହିତ ମିଳାମିଶା କରୁଥିଲି, ହେଲେ ଏବେ ମୋତେ ଚୋରୁଣି ଚୋରୁଣି ଲାଗୁଛି। ଇଏ କ'ଣ, ଚନ୍ଦନର ମୁହଁ ପୁରା ଶୁଖିଯାଇଛି। ଠିକ୍ ଅଛି ମାଉସୀ, ଯଦି ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଆଉ ଥରେ ଜଣାଇ ଦେଉଛି। ଫର୍ ୟୋର୍ କାଇଣ୍ଡ ଇନଫର୍ମେସନ୍, ମାଉସୀ ଚନ୍ଦନଙ୍କୁ ସାଙ୍ଗରେ ନେଇ ମୁଁ କିଛି ଦିନ ବାହାରକୁ ବୁଲିବା ପାଇଁ ଯାଉଛି। ସେଇଠି ଆମେ ଦୁଇ ଜଣ ପରସ୍ପରକୁ ଭଲ ଭାବରେ ଚିହ୍ନିବୁ, ଜାଣିବୁ, ଆଉ ଆମ ଭିତରେ ଥିବା ଦୂରତାକୁ ଧୀରେ ଧୀରେ କମେଇ ବନ୍ଧୁତାରେ ପରିଣତ କରିବୁ।
ଆଉ ତାପରେ ଚନ୍ଦନଙ୍କୁ ମୋତେ ବାହା ହେବା ପାଇଁ ମୁଁ ମୋଟିଭେଟ୍ ମୋର ଆଉ ଚନ୍ଦନଙ୍କର ବାହାଘର ପାଇଁ ମୁଁ ଚନ୍ଦନଙ୍କୁ ରାଜି କରିପାରିବିନି ବୋଲି ତାହେଲେ ମୁଁ ଆପଣଙ୍କୁ ଜବାବ ଦେଉଛି। ଚନ୍ଦନ ଆଉ ମୁଁ ଏଠିକି ଫେରିଲା ବେଳକୁ ଅଲରେଡ଼ି କୋର୍ଟ ମ୍ୟାରେଜ୍ କରିକି ଫେରି ଗଲାବେଳେ ଲିସା ମୋତେ ଧମକ ଦେଇ ଯାଇଥିଲା, ଏବେ ସେ ପ୍ଲାନ୍ କରି ଆଉ ଚନ୍ଦନଙ୍କୁ ଫସେଇ ଦେଇନି ତ। ଆରେ ଲିସା, ଚନ୍ଦନ ତମେ ଦୁଇ ଜଣ ଭଲରେ ବୁଲାବୁଲି କଲ ତ? ବୋଉ, ମୁଁ ମୋ ରୁମ୍କୁ ଯିବା ପାଇଁ ଚାହୁଁଛି। ଆରେ ରୁହ, ମୁଁ ଜାଣିଛି ତମମାନେ ବହୁତ ବାଟରୁ ଆସିଛ, ଥକି ପଡ଼ିବନି, ରୁମ୍କୁ ଯାଇ ରେଷ୍ଟ କରିବାକୁ ଚାହୁଁଛ, କିନ୍ତୁ ଗୋଟେ ମିନିଟ୍ ଅପେକ୍ଷା କର। ଅପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ମୁଁ ନ ଆସିବା ପର୍ଯ୍ୟନ୍ତ ଲିସା ଚନ୍ଦନ ତମେ ପାଦେ ବି ଘୁଞ୍ଚିବନି, ହେଲା? ମୁଁ ଏଇ ଗଲି ଆଉ ଏଇ ଆସିଲି। ଭାଉଜ, ଦେଖ, ତମେ ଦୁଇ ଜଣ ଯାକ ବୁଝିପାରିବନି, ଖରା ହେଉଛି ତମ ପାଇଁ କେତେ ବ୍ୟସ୍ତ। ନା କ'ଣ ସେଟା? ତମେ ଦୁଇ ଜଣ ପ୍ରଥମ ଥର ବାହାରକୁ ବୁଲିବାକୁ ଯାଇଥିଲ ଆଉ ଘରକୁ ଫେରିଛ, ମୁଁ ଚାହୁଁଛି ତମ ଦୁଇ ଜଣଙ୍କୁ ବନ୍ଦାପନା କରି ଘରକୁ ନେବି। କ'ଣ କରୁଛି? ମୁଣ୍ଡ ତାର ଖରାପ ହେଇଗଲାଣି ନା କ'ଣ? ଆରେ ବା, ବୋଉ ତ ମୋର ମୋଠୁ ବି ଆହୁରି ବୁଦ୍ଧିମତୀ, ସିଚୁଏସନକୁ ଫିଟ୍ କଲା ଭଳି କାମଟା କରି ଦେଖେଇଦେଲା। ତାମାନେ ବାବୁ ମନ ଭିତରେ ମୋତେ ବାହାହେବା ପାଇଁ ଏବେ ପର୍ଯ୍ୟନ୍ତ ବି ରାଜି ହେଇନାହାନ୍ତି। ଠିକ୍ ଅଛି, ତା ବାଟ ବି ମୁଁ କରିଦେଉଛି। ମୋର ବି ଏସବୁ ଦରକାର ନାହିଁ। ଭାଇର ପଛ କଥା କିଛି ମନେ ନ ପଡ଼ିବାକୁ ଏପଟେ ଲିସା ଲିସା ତାକୁ ନିଚାର କରିବା ପାଇଁ ଖୁବ୍ ଜୋର ଚେଷ୍ଟା ଚଳେଇଛି। ଅଭି ଆଉ ଭାଉଜ ତାଙ୍କୁ ଫଲୋ କରିକରି ତାଙ୍କ ପଛରେ ଯାଇଛନ୍ତି, ଆଉ ଏପଟେ ବୋଉ ଘରେ ଏକୁଟିଆ, ଆଉ ଏଇ କଥାକୁ ନେଇ ସେ ବହୁତ ଟେନସନରେ ରହୁଛି। ଭାଇକୁ ନେଇ ଲିସା ବାହାରକୁ ଯାଇଛି, ଅଭି ଆଉ ଭାଉଜ ତାଙ୍କ ପଛେ ପଛେ ଯାଇଛନ୍ତି, ଏପଟେ ଘରେ ବୋଉ ଏକା, ସିଏ ବି ଦିନ ରାତି ବିଭିନ୍ନ କଥା ଚିନ୍ତା କରି କେତେ ଟେନ୍ସରେ ରହୁଛି। ମୁଁ ବି ଏପଟେ ଏକୁଟିଆ ହେଇ ରହିଗଲି,
ମନଟା ଆଜି ବହୁତ ଜୋରରେ ଗୋଳେଇ ଘାଣ୍ଟି ଲାଗୁଛି, କ'ଣ କରିବି? ଆରେ ଆରେ, ତମେ ଚମକି ପଡ଼ିଲ କି? ତମେ ମତେ କାଇଁ ଡରେଇଦେଲ? ମୁଁ ତ ଟିକେ ଭାବନାରେ ବସି ପଡ଼ିଥିଲି, ଆଉ ମୁଁ ତମ ଭାବନାକୁ ଭାଙ୍ଗିଦେଲି ନୁହଁ? ଦେଖ ଆଶା, ମାଉସୀ ତମକୁ ଏଠିକି କାହା କଥା ଭାବିବାକୁ ପଠେଇ ନାହାନ୍ତି। ତମେ ଯଦି ସବୁବେଳେ ଏମିତି ଭାବନାରେ ବୁଡ଼ିଯିବ ତାହେଲେ କେମିତି ହବ? ମାମୁଙ୍କର ଯାହା ଯାହା କେୟାର ନେବା କଥା ସେଇଟା ତମେ ନେଉଛ, ପୁଣି ଭଲ ଭାବରେ ନେଉଛ, ତାପରେ ବି ଏତେ ଚିନ୍ତା କ'ଣ? ଆଶା, କଥାରେ ପରା ଅଛି, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ତମେ ବିନା ବିଷ ପୁରୁଣା କାଳେ ଲୋକ ଭଳିଆ ଢଙ୍ଗ ପକଉଛ, ଇଣ୍ଟରେଷ୍ଟିଂ। ସେଇଥିପାଇଁ ତ କହୁଛି ଆଶା, ତମେ ଯେତେବେଳେ ବି ଭାବନା ରାଇଜରେ ବୁଡ଼ିଯିବ ସେତେବେଳେ ମୁଁ ତମ ପାଖକୁ ଚାଲି ଆସିବି। ତମେ ଯଦି ସବୁବେଳେ ଏମିତି ଭାବନା ରାଇଜରେ ବୁଡ଼ି ରହି ଦିଗ ହରାଇ ବସିବ ତାହେଲେ ମୁଁ ତମକୁ ଦିଗ ଦେଖେଇଦେବି, କିଛି ଅସୁବିଧା ହେବନି। ଆଚ୍ଛା, ଏଇଟା ତାହେଲେ ତମର କି ଟାଇପ୍ର ବାହାନା ମୁଁ ଟିକେ ଶୁଣେ। ଆଶା, କ'ଣ ହେଲା ତମେ ହଠାତ୍ ଏମିତି ଉଦାସ ହେଇଗଲ ଯେ? ନାଇଁ ବିଶ୍ୱ, ଆକ୍ଚୁଆଲି ଆମେ ଦୁଇ ଜଣ ଆସି ଏଠି ରହିଲେ ମଧ୍ୟ ଘରର ପରିସ୍ଥିତି କ'ଣ ସେ କଥା ତମେ ଭଲ ଭାବରେ ଜାଣିଛ। ଭାଇର ପଛ କଥା କିଛି ମନେ ନ ପଡ଼ିବାକୁ ଏପଟେ ଲିସା ଲିସା ତାକୁ ନିଚାର କରିବା ପାଇଁ ଖୁବ୍ ଜୋର ଚେଷ୍ଟା ଚଳେଇଛି। ଅଭି ଆଉ ଭାଉଜ ତାଙ୍କୁ ଫଲୋ କରିକରି ତାଙ୍କ ପଛରେ ଯାଇଛନ୍ତି, ଆଉ ଏପଟେ ଏପଟେ ବୋଉ ଘରେ ଏକୁଟିଆ, ଆଉ ଏଇ କଥାକୁ ନେଇ ସେ ବହୁତ ଟେନସନରେ ରହୁଛି। ମୋତେ ବି କାହିଁ ଜମା ଭଲ ଲାଗୁନି ବିଶ୍ୱ, ଆଜି କାହିଁକି ମୋର ଘର କଥା ଭାରି ମନେ ପଡ଼ୁଛି। ତାହେଲେ ତମର ଘରକୁ ଯିବାକୁ ଇଚ୍ଛା ହେଲାଣି ଏଇଆ ନା? ତାହେଲେ ଠିକ୍ ଅଛି, ଏଥିପାଇଁ ଚିନ୍ତା କ'ଣ? ମାମୁଙ୍କର ଦେହ ତ ଏବେ ଅଲମୋଷ୍ଟ ଭଲ ହେଇଗଲା, ତମ ଘରକୁ ଯିବାର ବନ୍ଦୋବସ୍ତ ମୁଁ କରିଦେବି, ଚିନ୍ତା କରନି। ମ୍ୟାଡ଼ାମ, ଏ ବିଶ୍ୱ ପାଇଁ ଆଉ କିଛି ଅର୍ଡ଼ର? ନୋ ଥ୍ୟାଙ୍କ୍ସ। ଚନ୍ଦନ, ତମେ ଦୁଇ ଜଣ ତ ବାହାରକୁ ବୁଲିବାକୁ ଯାଇଥିଲ, ଖୁସି ମନରେ ଘରକୁ ଫେରିବା କଥା, ହେଲେ ଲିସା ରାଗିକି ପଳେଇଲା, କ'ଣ ହେଇଛି ତମ ଦୁଇ ଜଣଙ୍କ ଭିତରେ? କ'ଣ ହେଇଛି ତୋର? ଦେଖ ମୁଁ ତ ବାପା, ତୋର କିଛି ବି ଅସୁବିଧା ହେଇଛି ତୁ ମୁଁ ଆଗରେ ମନ ଖୋଲି କହିପାରୁ। କ'ଣ ହେଇଛି କହୁଛ ନା? ଦେଖ ଚନ୍ଦନ, ତମେ ଯଦି ଆମକୁ କିଛି ନ କହିବ ତାହେଲେ ତମ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି ଆମେ ସେ କଥା ଜାଣିବୁ କେମିତି?
कह बाबा अरे आम मान पाखे कौन लाज कह चंदन कौन है तोर लिसा कौन किसी ते देख बाबा अरे आम समस्ते तो निजर से तो बहू से तो मौसी मु तो बापा तोर जहाँ भी किसी है तू आम आगे खोलिकी निर्विघ्न कह निर्द्वंद कह कौन है तोर किछ नहीं दीजन कौन है मु तो किसी बुझी पारुनी जी सब बुझी पारुचे ताकु ही पचार मु कौन कह भाई आप लिसा और चंदन को देखले ना आपन को कौन लगुच मत लगुच से जन भितर निश्चय मिसअंडरस्टैंडिंग हो जाए भगवान करतु से दिजन संपर्क भितर के फाट न हो कहीं आम खूब शीघ्र से दिजन बाहाघर तारीख घोषणा करने को जाऊे था ना कहेंगे खूब शीघ्र तो पाखे एक खबर पहुंची जी तो जीवन रुठ बड़ प्रियतम मनीष को तू हर सारी छु चंदन कि सेक्सी पोज सब तुम देश एबे तो आओ मो हाथ तुम खसी जीवार कौन से चांस ना कहीं ए वीडियो प्रमाण कर दबो जे तुम्हें मो सहित कौन कौन सब कर परिणाम स्वरूप तुमको मत बाई पड़ो एबे तो तुमको हासिल करने मत कहीं भी अटकई पारे चंदन तुम्हें मत अल्प मोर जीत थी ना मु तुमको बाहर बोली डेरी में हो पचे लिसा सामंतराय जीत पूरण कर तुलसी तो जो भी था ना कहेंगे खूब शीघ्र
ତୋ ପାଖରେ ଏ ଖବର ପହଞ୍ଚିଯିବ ଯେ ତୋ ଜୀବନର ସବୁଠୁ ବଡ଼ ଆଉ ପ୍ରିୟତମ ମଣିଷକୁ ତୁ ହରେଇ ସାରିଛୁ। ମୁଁ ଜିତି ଯାଇଛି, ଲିସା ସାମନ୍ତରାୟ ଜିତି ଯାଇଛି, ଆଉ ତୁଳସୀ ସବୁଦିନ ପାଇଁ ବର୍ବାଦ ହେଇଗଲା। ୟୁ ଆର୍ ଫିନିଶ୍ଡ। ତୁଳସୀ କ'ଣ ଭାବୁଛୁ? ଆପେ ମୋ ମନରେ ଏବେ କେବଳ ଗୋଟିଏ ପ୍ରଶ୍ନ ଆସୁଛି, କେତେ ଜଲ୍ଦି ଯେ ଆମେ ଘରେ ପହଞ୍ଚୁ ଚନ୍ଦନଙ୍କ ପାଖରେ। ଆପେ ଏ ପର୍ଯ୍ୟନ୍ତ ବି ମୋ ମନ ଭିତରେ ସେଇ ପ୍ରଶ୍ନ ଘୁରି ପଡ଼ୁଛି, ସେ ରିସେପ୍ସନିଷ୍ଟ କଥା ମୁଁ ଏପର୍ଯ୍ୟନ୍ତ ବି ଭୁଲିପାରୁନି। ମୁଁ ବୁଝିପାରୁନି ଆପେ ଗୋଟେ ରାତିଙ୍କ ଭିତରେ ଲିସା ଏମିତି କ'ଣ ଗେମ୍ କରିଦେଲା ଯେ ଚନ୍ଦନ ତାକୁ ଡରିବାକୁ ଲାଗିଲେଣି। ତୁଳସୀ ତୁ ବ୍ୟସ୍ତ ହନା, ଆମେ ଘରକୁ ଗଲା ପରେ ଆମକୁ ସବୁ କଥା କ୍ଲିଅରଲି ଜଣା ପଡ଼ିଯିବ। ଆପେ ଘରକୁ ଯିବାଟା ବି ଆମ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା। ତୁ ସିନା ସେ ଘରର ପୁଅ, ତୁ ଆରାମସେ ଘରକୁ ଯାଇପାରିବୁ, କିନ୍ତୁ ମୁଁ କ'ଣ କରିବି? ଅଭି ତୁ ତୁ ଯିବାର ଅସୁବିଧା କ'ଣ ଅଛି? ଅଭି ତୁ ଭଲ ଭାବରେ ଚିନ୍ତା କର, ମା କ'ଣ କହିଥିଲେ? ଧରା ମାଉସୀ କହିଛନ୍ତି ଯେ ଜନ୍ମାଷ୍ଟମୀ ଦିନ ଲିସା ଆଉ ଚନ୍ଦନ ଘରକୁ ଫେରୁଛନ୍ତି ବୋଲି, କିନ୍ତୁ ଜନ୍ମାଷ୍ଟମୀ ତ କାଲି ନା, ଆଉ ଲିସା ଆଉ ଚନ୍ଦନ ଦିନକୁ ପୂର୍ବରୁ ଯାଉଛନ୍ତି, ମାନେ ଆଜି। ଦେଖ ଚନ୍ଦନ, ତୁ କାହା ଆଗରେ ନ କହିଲୁ ନାହିଁ, କିନ୍ତୁ ମୁଁ ତୋ ବୋଉ, ତୋର ମନର କଥା ତୁ ମୋତେ ଖୋଲିକି କହିପାରୁ, ଆଉ ତ ସେଟା ତୁ ଯଦି ମୋତେ ନ କହିବୁ ମୁଁ ଜାଣିବି କେମିତି ତୋର କ'ଣ ହେଇଛି ବୋଲି। କହିଲି ନା ବୋଉ, ମୋ ମନରେ ସେମିତି କିଛି ବି ନାହିଁ, ପ୍ଲିଜ୍ ତମେ ଏଠୁ ଚାହୁଁ। ଚନ୍ଦନ ତୁଳସୀର ଥିଲେ ମାମୁଁ, କିନ୍ତୁ ଏବେ ସିଏ ମୋର। ଏକଥା ତୁ ଏତେ ଜୋର ଦେଇ କହିପାରୁଛୁ କେମିତି? କେମିତି ଏକଥା ସମ୍ଭବ? ମାମୁଁ, ସବୁ ଅସମ୍ଭବକୁ ସମ୍ଭବ କରିବାର ନାଁ ହେଉଛି ଲିସା ସାମନ୍ତରାୟ। ତମେ ଦେଖିବ ମାମୁଁ, ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାରେ ଚନ୍ଦନ ମୋତେ ବାହା ହେବା ପାଇଁ ପ୍ରପୋଜାଲ୍ ଦେବେ।